ଶିକ୍ଷା ସେତୁ କାର୍ଯ୍ୟକ୍ରମ ଭଟଲିକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଚତୁର୍ଥ ଶ୍ରେଣୀର ବିଜ୍ଞାନ। ପିଲାମାନେ, ତୁମେ ପୂର୍ବରୁ ଖାଦ୍ୟ ବିଷୟରେ ଜାଣିସାରିଛ। ସୁଷମ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ରହେ, ତାହା ମଧ୍ୟ ଜାଣିଛ। ଏବେ ଏଇ ଚିତ୍ର ଦୁଇଟିକୁ ଭଲ ଭାବରେ ଦେଖ। କହିଲ, ଏଇ ଦୁଇ ଖାଦ୍ୟ ମଧ୍ୟରୁ କେଉଁ ଖାଦ୍ୟ ଖାଇବାକୁ ତୁମେ ପସନ୍ଦ କରିବ ଏବଂ କେଉଁ ଖାଦ୍ୟ ଖାଇବାକୁ ତୁମେ ପସନ୍ଦ କରିବ ନାହିଁ? ନିଶ୍ଚିତ ଭାବରେ ଘୋଡ଼ା ଯାଇଥିବା ଖାଦ୍ୟ ଖାଇବାକୁ ପସନ୍ଦ କରିବ ଏବଂ ମାଛି ବସା ଖାଦ୍ୟ ଖାଇବାକୁ ତୁମେ ପସନ୍ଦ କରିବ ନାହିଁ। ମାଛି ବସା ଖାଦ୍ୟ ଖାଇବାକୁ ପସନ୍ଦ କରିବ ନାହିଁ, କାରଣ ସେହି ଖାଦ୍ୟରେ ମାଛି ବସି ଖାଦ୍ୟକୁ ଦୂଷିତ କରିଛନ୍ତି। ଏବେ ଆମେ ଆଲୋଚନା କରିବା ଯେ ଆମ ଖାଦ୍ୟ କିପରି ଭାବରେ ଦୂଷିତ ହୋଇଥାଏ। ଖାଦ୍ୟ କିପରି ଦୂଷିତ ହୁଏ, ଆଲୋଚନା କରିବା ପାଇଁ ଆମେ ତିନୋଟି ଚିତ୍ର ଦେଖିବା। ଏବେ ପ୍ରଥମ ଚିତ୍ରକୁ ଦେଖ। ତୁମେ ନିଶ୍ଚିତ ଭାବରେ ଦେଖୁଥିବ ଯେ ଖାଦ୍ୟରେ ମାଛି ବସିଛନ୍ତି। ମାଛି ବସିଥିବା ଖାଦ୍ୟ ଦୂଷିତ ଅଟେ, କାରଣ ମାଛି ପଚାସଢ଼ା ଜିନିଷରେ ବସିଥାଏ। ଫଳରେ ପଚାସଢ଼ା ଜିନିଷରେ ଥିବା ରୋଗ ଜୀବାଣୁ ତା ଦେହରେ ଲାଗିଥାନ୍ତି। ଏହି ମାଛି ଉଡ଼ି ଆସି ଆମ ଖାଦ୍ୟରେ ବସିଲେ ତା ଦେହରେ ଲାଗିଥିବା ରୋଗ ଜୀବାଣୁ ଖାଦ୍ୟରେ ମିଶିଯାଆନ୍ତି ଏବଂ ଖାଦ୍ୟକୁ ଦୂଷିତ କରିଥାନ୍ତି। ଏବେ ଆମେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରିବା। ଚିତ୍ରରେ ଦେଖିପାରୁଥିବ, ରାସ୍ତା କଡ଼ରେ ଖାଦ୍ୟ ବିକ୍ରି ହେଉଛି। ସେଇ ଖାଦ୍ୟରେ କୌଣସି ଢାଙ୍କୁଣୀ ମଧ୍ୟ ଲାଗିନାହିଁ। ଫଳରେ ଖାଦ୍ୟରେ ଧୂଳିମଳି ତଥା ଅନ୍ୟ କ୍ଷତିକାରକ ଜୀବ ଉଡ଼ି ଆସି ପଡ଼ିଯାଉଛନ୍ତି ଏବଂ ଖାଦ୍ୟକୁ ଦୂଷିତ କରୁଛନ୍ତି। ଏବେ ତୃତୀୟ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖୁଛ ଯେ ଖାଦ୍ୟ ବାସି ହୋଇ ସେଥିରେ ଫିମ୍ପି ଲାଗିଯାଇଛନ୍ତି, ଯାହାଫଳରେ କି ଖାଦ୍ୟର ରଙ୍ଗରେ ପରିବର୍ତ୍ତନ ଆସିଛି ଏବଂ ସେଇ ଖାଦ୍ୟ ଖାଇଲେ ଆମ ଦେହ ଖରାପ ହେବ। ପିଲାମାନେ, ବୁଝିଲ? ଖାଦ୍ୟ ଦୂଷିତ ହେବାର କାରଣ ହେଲା ଖାଦ୍ୟରେ ମାଛି ବସିବା, ଖାଦ୍ୟ ବେଶୀ ସମୟ ଖୋଲାରେ ରହିବା, ଖାଦ୍ୟ ବାସି ହୋଇଯିବା ଏବଂ ଖାଦ୍ୟ ପଚିଯିବା। ଏହିସବୁ ଦୂଷିତ ଖାଦ୍ୟ ଖାଇଲେ ଆମ ଦେହ ଅସୁସ୍ଥ ହୁଏ। ତେବେ ଆମେ ଖାଦ୍ୟ ଖାଇବା ଆଗରୁ ହାତ ଧୋଇବା, ଯାହାଫଳରେ ଆମ ହାତର ମଇଳା ଖାଦ୍ୟରେ ଲାଗିବ ନାହିଁ। ଖାଦ୍ୟକୁ ସବୁବେଳେ ଘୋଡ଼ାଇ ରଖିବା। ଫଳ ଓ ପନିପରିବାକୁ ଧୋଇ ଖାଇବା। ସବୁବେଳେ ଗରମ ଖାଦ୍ୟ ଖାଇବା, ଯାହାଫଳରେ କି ଆମେ ସୁସ୍ଥ ରହିବା। ଏବେ କେତୋଟି ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ନିଜ ନିଜ ଖାତାରେ କରିବ। ଧନ୍ୟବାଦ।